ଓହୋ, ଆ ଭୋକ ଭାରି ଜୋରରେ ଗଲାଣି। ଏ ମାଳତୀ ମାଳତୀ, ଆଜି କ'ଣ ରାନ୍ଧିଛ? ଆ ତମେ ପଚାରୁଛୁ ପରା କ'ଣ ରାନ୍ଧିଛ? ଏ ଜଡ଼ା ହୁଣ୍ଡା ଭଳିଆ ହାତ କ'ଣ ହଲଉଛ ଖାଲି? ଆ ପୁଣି ହଲେଇଲା। ଆରେ ନଟ, ଆ ତୋ ବୋଉର କ'ଣ ହେଇଛି କିରେ? ହଁ, ତା ଦେହରେ ଡାଣି ଫାଣି ନାଗିଛି ନା କ'ଣ? ନା ନା ବାପା, କିଛି ନାଗିନି। ଆଉ ତାହେଲେ ତୋ ବୋଉ ହାତ ହଲେଇ କ'ଣ ମତେ ଖତେଇ ହେଉଛି ନା କ'ଣ? ବାପା ରାଗନି, ସିଏ ତମକୁ ଖତେଇ ହେଉନି। ସିଏ କହୁଛି ତାକୁ ଟିକେ ଡାକ୍ତର ପାଖକୁ ନେଇଯାଅ। ଇରେ ଡାକ୍ତର ପାଖକୁ କାଇଁ? ତୋ ବୋଉର କ'ଣ ହେଇଛି କି? ବାପା କଥା କ'ଣ କି, ବୋଉର ଆଜି ଗୋଟା କିଟି ପାଟି ଥିଲା। ସିଏ ପୁରା ସଜବାଜ ହେଇ ବାହାରିଥିଲା, ହେଲେ ଠିକଣା ସମୟରେ ତାର ଲିପିଷ୍ଟିକ୍ଟା ପାଇଲାନି। ତ ମତେ ପଚାରିଲା, ଆରେ ବାପା ନଟ, ତୁ ଲିପିଷ୍ଟିକ୍ ଦେଖିଛୁ କି? ମୁଁ କହିଲି ହଁ। ଆରେ ସେଠୁ କ'ଣ ହେଲା ବାପା? ଆରେ କହୁନୁ କ'ଣ ହେଲା, ମୁଁ କହୁଛୁ। ବାପା ବୋଉ କହିଲା ଲିପିଷ୍ଟିକ୍, ହେଲେ ମୋ ପୋଡ଼ା କାନଟାକୁ ଲିପିଟା ଶୁଭିଲାନି, ଖାଲି ଷ୍ଟିକ୍ ଶୁଭିଲା। ତ ମୁଁ ଭାବିଲି କାଲି ନଗଦ ଯେଉଁ ଦୋକାନରୁ ଫେବିଷ୍ଟିକ୍ଟା ଆଣିଛି, ବୋଉ ବୋଧେ ତାର ବିଷୟରେ କହୁଛି ଆଉ। ତ ମୁଁ ତାକୁ ଫେବିଷ୍ଟିକ୍ଟା ବଢ଼େଇଦେଲି, ଆଉ ସିଏ ତାକୁ ଲିପିଷ୍ଟିକ୍ ଭାବି ତା ଓଠରେ ମାରିଦେଲା। ଆଉ ତା ପରଠୁ ତା ପାଟିର ସଟର ପଡ଼ିଯାଇଛି, ଆଉ ସିଏ ଖଣ୍ଡଗିରି ମାଙ୍କଡ଼ ଭଳିଆ ଖାଲି ହାତ ଗୁଡ଼ା ହିଁ ହଲଉଛି। ଆରେ ଚଣ୍ଡାଳି, ଯେ କ'ଣ କଲୁ ତୁ? ଆରେ ମୋଦି ଭଳିଆ ଅହର ଗପୁଥିବା ଲୋକଟାକୁ ଶେଷରେ ତୁ ମନମୋହନ ସିଂ କରିଦେଲୁ। ବାପା ମୋର ଭୁଲ ହେଇଯାଉଛି, ମୋତେ ମାରନି ପ୍ଲିଜ, ଛାଡ଼ିଦିଅ ମୋତେ, ପ୍ଲିଜ ମୋତେ ଛାଡ଼ିଦିଅ। ଆରେ ନାଇଁ ବାପା, ଆଜି ପ୍ରଥମ ଥର ତୋ ଜୀବନର ଗୋଟେ ଭଲ କାମ କରିଛୁ। ତୁ କେବଳ ମୋତେ ନୁହଁ, ବରଂ ଆମ ଆଖପାଖ ପଡ଼ିଶା ସମସ୍ତଙ୍କୁ ତୋ ମାଆର ମାଇକ ଭଳିଆ ପାଟିରୁ ବଞ୍ଚାଇ ଦେଇଛୁ। ଆଉ ଏଇ ଖୁସିରେ ଯାରେ ପୁଅ, 10 ଟଙ୍କା ନେଇଯା, ବଜାରରୁ ଆଇସ୍କ୍ରିମ୍ ଖାଇଦେଇ ଆସିବୁ, ଯା।